ପନିର ଟିକା କରିବା ପାଇଁ ମୁଁ ନେଇଛି 4 ଚାମଚ ଦହି, 1/2 ଚାମଚ ଗୋଲମରିଚ ପାଉଡ଼ର, 1/2 ଚାମଚ ଚାଟ୍ ପାଉଡ଼ର, 1.5 ଚାମଚ ଭଜା ହୋଇଥିବା ଜିରା ଗୁଣ୍ଡ, 1 ଚାମଚ ସିମଳା ମିର୍ଚି ପାଉଡ଼ର, 2 ଚାମଚ ବେସନ, 1/2 ଚାମଚ ଆମର ଗରମ ମସଲା, 4 ଚାମଚ ସୋରିଷ ତେଲ ଆକୁ ଆମେ କରିବା ପନିର ଟିକାରେ ବ୍ୟବହାର କରିବା। ପ୍ରଥମେ ଆମେ ଦହି 4 ଚାମଚ ନେବା, ଟିକେ ମୋଟା ଦହି ଭଲ। 1/2 ଚାମଚ ଗୋଲମରିଚ ଗୁଣ୍ଡ, 1/2 ଚାମଚ ଆମର ଚାଟ୍ ମସଲା, 1 ଚାମଚ ଲାଲ ମିର୍ଚ ପାଉଡର, 1.5 ଚାମଚ ଭଜା ଜିରା ଗୁଣ୍ଡ, 1/2 ଚାମଚ ଗରମ ମସଲା ଗୁଣ୍ଡ, 1/2 ଚାମଚରେ ମିକ୍ସ କରିବା। ବେସନ 2 ଚାମଚ ପକେଇ, କଲର୍ ପାଇଁ ମୁଁ ସିମଳା ମିର୍ଚ କଲର୍ ପକଉଛି, 1 ଚାମଚ ଅଦା ପେଷ୍ଟ, 1/2 ଟିକେ ବିଟ ଲୁଣ, 4 ଚାମଚ ସୋରିଷ ତେଲକୁ ମୁଁ ଗରମ କଲି, ସେ ଧୂଆଁ ବାହାରିବା ପର୍ଯ୍ୟନ୍ତ ମୁଁ ଏ ମ୍ୟାରିନେଟ୍ରେ ପକେଇଲି। ସୋରିଷ ତେଲ ହିଁ ତା'ର ଟେଷ୍ଟକୁ ବଢ଼େଇବ। ଆମର ଏଇ ପନିର ଏଇ ସାଇଜ୍ର କଟା ହେଇଛି, ଆମେ ଏଥିରେ ପକେଇବା ସିମଳା ମିର୍ଚି, ଆମର ଏଇ ସାଇଜ୍ର କଟା ହେଇଛି, ଆମେ ଏଥିରେ ଦେବା। ଆମେ ମସଲାରେ ଗୋଳେଇକି 15 ମିନିଟ୍ ରଖିଲେ ଏବେ ପ୍ୟାନ୍ ଗରମ କରିକି ଆମେ ତାକୁ ପନିର ଟିକା ବନେଇବା। ଆମେ ଏମିତି ଗୋଟେ ଗୋଟେ କରି ଲୋଟେଇ ଦେବା ପତଳ ପତଳ। ମୁଁ ପନିର ଉଠିବା ପାଇଁକା ମୁଁ ଏଥିରେ କିଛି ବଟର ଦେଉଛି, ସେ ତାୱାରୁ ଉଠିଯିବ। ଦୁଇ ତିନି ଥର ପନିର କି ଆମେ ନଉଟେଇ ଦେଲେ ସେ ଆମର ଏମିତି ତାୱାରେ ଟିକା ରେଡ଼ି ହେଇଗଲା। ମୋ ରେସିପିକୁ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।